बहु हुहल्ला परे केन्द्र सरकार तेल दर 2.5 टंका कम करछंती जहां बीजेपी कर्मी और नेता को उत्साहित करछि। सेपटे केन्द्र सरकार तेल दर सामान्य ह्रास करबा परे एबे राज्य सरकार को कोर्ट को बॉल फिंगीछि बीजेपी। तेल उपर भाट कमाइबा दाबी रे बीजेपी राजरास्ता को लाइछि। एहा कोने हमर आजिर वितर्क तेल तौल जेमाने आम सहित आलोचना उपस्थित अच्छा सामने सहित परिचित कर दूसरे आम सहित उपस्थित अच्छा कंग्रेस प्रशांत शतपथी आम सहित उपस्थित अच्छा बीजेपी प्रोफेसर पूर्णचंद्र मल्लिक और बीजेडी सुलोचना दास आप समस्त स्वागत कर सुलोचना मैडम आपठ आरंभ कर चाहिए राजरास्ता को बीजेपी तेल दर कमाइबा राज्य सरकार गोटे प्रकार चाप पकाई जितेबाद गत काली केन्द्र अर्थमंत्री अरुण जेटली कहले जे 2.5 टंका उपर तेल कमाउछि केन्द्र एक्साइज ड्यूटी टंके 50 और तेल कंपनी गुड़िक टंकाटे कमाउछन्ति से मध्ये अनुरोध करथिले राज्य सरकार माने 2.5 टंका तेल कम करंतु। प्रश्न उठुछि जे ओडिशा सरकार 24 घंटे अधिक समय हेगलानी ओडिशा सरकार प्रकृति में कौन निष्पत्ति नौछन्ति जणा राज्यवासी जानि परनांति तेल रेट ओडिशा सरकार कमेबे नाही। देखंतु ए विषय रे स्पष्टीकरण अर्थमंत्री ऑलरेडी दे सारी मु आपनको एठी गोटे कथा कहबा को चाहूची भारत एबा पई माने अत्यंत हास्यास्पद कथा ये केते कमेला आ केबे कमेले एटा को देखिबा को पडियो। प्रथमे तांको कथा मु कहूची कमेले कोन ना 9 थोर 2014 रु आज पर्यंत जदि देखिबा 2016 जनवरी सुधा लास्ट बढीतिला 2016 जनवरी ताबे त 9 थोर बढै चंती कमै चंती केते बहु हो आला परे बहु अपोजिशन बहु किए बंद कला किए डेमोन्स्ट्रेशन कला बहु माने वाद प्रतिवाद विक्षोभ परे कमेले केते ना दुई थर कमेले प्रथम गोटे थर अक्टोबर रे कमेले गत वर्ष अक्टोबर रे सेते बेले कमेले 2 टंका एबे कमेले 1.5 टंका एते कमे चंती तेनु सी आज काली कमेले आ संगे संगे अपील कले कोना एति के 2.5 टंका समस्त कमांदु से देखा दरकार राज्य सरकार केते भाट नौ या भितर आप जो कथा कहे 13 राज्य ऑलरेडी कमेई 13 राज्य भारतीय जनता पार्टी शासित राज्य मुझे जानी आप देखिए भाट केते थिला तादर अनेक राज्य अच्छी जार के भाट एबे कमे सर सत्वे बहुत रेट माने ओडिशा ठारु मध्ये अधिक रही आसिला प्रश्न जे ओडिशा कमेबो कि नहीं भाट आप देखो भाट 2014 रु आज भितर 6 थर बढ़ी 6% बढ़ाई 26% कराई किंतु आपण देखंतु जे जो 26% करा जाय छि ता भितरे मध्ये गोटे जिनस हो छि एक्साइज ड्यूटी जो पैसाटा आसे जेतेबेले तैल रेट बढ़े प्रथमे बुझिबा दरकार भैट कहा ऊपर लागे भैट लागे प्रकृत दर उपरे जदि जिनिस बिक्री उपरे लागे जदि तेलटा अधिक बिक्री हो सब जिनस ठीक अछि जने साधारण लोक नै सुनत मैडम मोर जुक्त नै मोर जुक्त होछि जने साधारण लोक जते बळे मोर प्रश्न होछि जते बळे तेल दर बढुथिला आपण माने राजरास्ता कासथिले आपण माने होहला करथिले आपण माने नाराज करथिले कहले केन्द्र सरकार तेल दर बढौछि केन्द्र तेल कमाउ जते बळे केन्द्र तेल कमैला जदि भारतीय जनता पार्टी आसुछि कहउछि राज्य कमा बोले असुविधा कोठि अछि आगे केते मु सेइ कथा कहले जते कमाउ केबे कमेले केते कमेले सुनंतु मु सेई कथा कहूछि बम्बा कहले 9 थरा बढेबा परे 2014 रु 9 थरा बढेबा परे 2 थरा कमेले लास्ट अक्टोबर रे थरा कमेथिले एबे कमेले मु से कथा को जाउने तापर आउ एडा आसला कमेले केते 1.5 टंका कमेले सांगे सांगे अपील कले राज्य माने कमांदु आपण कोंदु आमे तथापि आमे कहिछु जे ए विषय रे समीक्षा करा जसे कहि देले कोन सांगे सांगे कमे दिया हबो किंतु एठे जानि रखिबा दरकार राज्य ऑलरेडी 65 पैसा मध्ये माने कमांतु आमे बरंग लॉस हबो आपण कमांतु ए जो कमेले से 1.5 टंका कमेले कंपनी टंकाटे कमेले 2.5 टंका आमर 65 पैसा गला 3 टंका 15 एबे बेनिफिटेड हेबे 3 टंका 15 कस्टमर राज्य सरकार को जुग जुग अर्थमंत्री मते कहिछंती जे 2.5 टंका कमिला 65 पैसा मध्ये राज्य सरकार हरौछन राज्य लीटर के 65 कमिला वर्तमान राज्य सरकार विचार करछंती विचार परे से माने निष्पत्ति नेबे तेल दर कमेबे कि न कमे। प्रश्न उठुची जे अनेक समय आपण देखिबे राज्य सरकार बा राज्य रो शासक दल जो नेता मान अछंती मुखपत्र मान अछंती से माने सब समय कहंती जे राज्य सरकार राज्यवासी को स्वार्थ कथा सबळे चिंता करछंती राज्यवासी को स्वार्थ उपर गुरुत्व दोछंती तो जेतेबेले तेल दर कमिला 2.5 टंका कमिला जदि केन्द्र अर्थमंत्री अनुरोध कले ताले एठी कोन एटा कोन सूचउछ प्रथम गोटे कथा कह दिए जे केन्द्र सरकार जो 2.5 टंका कमेई पैनल ऊपर बस हास्यास्पद कथा कहिबा अर्थ होउछि बीजेडी सरकार
ଓଡ଼ିଶାର ଯେଉଁମାନେ ଖାଉଟି ଓଡ଼ିଶାର ମାନେ ଯେଉଁମାନେ ତେଲ ଏବଂ ପେଟ୍ରୋଲ ଏବଂ ଡିଜେଲ ଅର୍ଥ ବଢ଼ିବା ଦ୍ୱାରା ତା ଦେହରେ ପୀଡ଼ିତ ସେମାନଙ୍କ ପ୍ରତି ଏଇଟା ହେଉଛି ଗୋଟେ ଚରମ ଉପହାସ କାରଣ ତାଙ୍କର ଯଦି ସାମାନ୍ୟତମ ସମ୍ବେଦନଶୀଳତା ଥାଆନ୍ତା ସେ ଇମିଡିଏଟଲି ଯେତେବେଳେ ସରକାର କେନ୍ଦ୍ର ସରକାର ବଢ଼େଇଲେ ଏବଂ କେନ୍ଦ୍ର ସରକାର ମଧ୍ୟ ଅପିଲ କଲେ ସେ ଅପିଲକୁ ସେ ରେସପଣ୍ଡ କରିଥାନ୍ତେ କିନ୍ତୁ ଅପିଲକୁ ରେସପଣ୍ଡ କରିବାର ଅର୍ଥ ଯେ ହଁ ଆପଣ ଯେମିତି ଅର୍ଥଟା କେନ୍ଦ୍ର ସରକାର କମାଉଛନ୍ତି ଆମେ ମଧ୍ୟ ସେମିତି ୱି ଆର୍ ରେଡି ଟୁ ରିଡ୍ୟୁସ୍ ସେଟାର ଗୋଟେ ଯାଇଥାନ୍ତା ତାର ଗୋଟେ ମେସେଜ୍ ଯାଇଥାନ୍ତା କିନ୍ତୁ ଏଇ ଯୋଉ ଜିଦ୍ ଯେ ନାହିଁ ଆମେ କମେଇବୁ ଆମ ଇଚ୍ଛା ଅନୁସାରେ ଆମେ କମେଇବୁ ସମୀକ୍ଷା କରୁଛୁ ଏଇଟା ହେଉଛି ବିଜେଡିର ମାନସିକତାକୁ ପ୍ରକାଶ କରୁଛି ସେ କେମିତି ସମ୍ବେଦନଶୀଳ ନୁହେଁ ଏଇ ଯେଉଁମାନେ ତେଲ ଦର ଦ୍ୱାରା ପୀଡ଼ିତ ହେଉଛନ୍ତି ତାଙ୍କ ପ୍ରତି ତେଣୁ ଆଉ ଗୋଟେ କଥା ହେଲା ସେ ଯୋଉ ବ୍ୟାଖ୍ୟା କରୁଥିଲେ ଯେ ଭାଟ ଆରେ ଭାଟଟା ହେଉଛି ଗୋଟେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଏଇ ଯୋଉ ତେଲ ହେଉଛି ଏଭଳି ଗୋଟିଏ ଜିନିଷ ଆପଣ ଦେଖିବେ ତେଲରେ ଯୋଉଠି ଯୋଉଠି ଟ୍ୟାକ୍ସ ବସୁଛି ସବୁଠାଇଁ କାସ୍କେଡିଂ ଟ୍ୟାକ୍ସ ଲାଗୁଅଛି ମୂଳରୁ ଯଦି ଦେଖିଆସିବେ ଗୋଟେ ଜିନିଷ ପ୍ରଥମେ ଆସିଲା ମାନେ ଏମିତିକି ଅନଲୋଡ୍ ହେଲା ଯେତେବେଳେ ଇଣ୍ଡିଆରେ ତା ଦେହରେ ମିଶିଲା ଏକ୍ସାଇଜ୍ ଡ୍ୟୁଟି ସେ ମିଶିକି ଯେତିକି ହେଲା ତା ଉପରେ ଟ୍ୟାକ୍ସ ଆସିବ ସିଏ ସେ ଆସିକିରି ଆଉ ଗୋଟେ ଜାଗାରେ ପହଞ୍ଚିଲା ସେ ପହଞ୍ଚିକିରି ସେଠି ଯେତେବେଳେ ଧର ଯୋଉ ବିଶୋଧନ ହେଲା ବିଶୋଧନ ଯେତିକି ପଇସା ଆସିଲା ତା ଉପରେ ଟ୍ୟାକ୍ସ ଲାଗିବ ସେମିତି କମ୍ପାନୀ ଯେତେବେଳେ ତା ଟୋଟାଲଟା ମିଶେଇକିରି ତାର ତା ପ୍ରଫିଟ୍ ମିଶେଇକିରି ଏଠିକି ଛାଡ଼ିବ ତା ଉପରେ ଟ୍ୟାକ୍ସ ଲାଗିବ ଭାଟ ଭାଟ ହେଉଛି ଲାଷ୍ଟ ପଏଣ୍ଟ ମାନେ ସେଲିଂ ପଏଣ୍ଟରେ ଯୋଉ ଟ୍ୟାକ୍ସ ଲାଗୁଛି ସେ ହେଉଛି ଭାଟ ତେଣୁ ସେଲିଂ ପଏଣ୍ଟରେ ଯୋଉଟା ଲାଗୁଛି ସେଇଟା ଯେତେ ଟ୍ୟାକ୍ସ ତା ଭିତରେ ଅଛି ସବୁ ଟ୍ୟାକ୍ସକୁ ମିଶେଇକିରି ସେ ହେଉଛି ତେଣୁ ଏଠି ଯେ କ୍ୟାସ୍କେଡିଂ ଟ୍ୟାକ୍ସ ଇଏ କ୍ୟାସ୍କେଡିଂ ଟ୍ୟାକ୍ସ ହେଇଥିବାରୁ ଯେତେବେଳେ କେନ୍ଦ୍ର ସରକାର ତାଙ୍କର ଟ୍ୟାକ୍ସ କମେଇବେ ନିଶ୍ଚିତ ଭାବେ ଏଠିକି କମେଇବା ପାଇଁ ବାଧ୍ୟ ହେବେ କାରଣ ସେ ଟୋଟାଲ ଉପରେ ଇଏ କରୁଛନ୍ତି ଟ୍ୟାକ୍ସ ଇଏ ଯଦି ମୂଳ ଦର ପଇସା ଉପରେ ଟ୍ୟାକ୍ସ କରୁଥାନ୍ତେ ତାହେଲେ ସେମିତି ହୁଅନ୍ତା ନାହିଁ ସେମିତି ହଉ ନାହିଁ ଏଇଟା ଏଇଟା ଭ୍ୟାଟ୍ଟା ହେଉଛି ସବୁବେଳେ ସେଲିଂ ସେଲିଂ ପଏଣ୍ଟର ଟ୍ୟାକ୍ସ ଏଇଟା ତେଣୁ ଅନ୍ୟ ପକ୍ଷରେ ଏଇ ସେଲିଂ ପଏଣ୍ଟରେ ଯୋଉ ଟ୍ୟାକ୍ସଟି ଆସୁଛି ଭ୍ୟାଟ୍ ସିଏ ହେଉଛି ଖାଲି ଆମ ରାଜ୍ୟ ନୁହଁ ସବୁ ରାଜ୍ୟର ତାଙ୍କର ଯୋଉ ରେଭିନ୍ୟୁ କଲେକ୍ଟ କରୁଛନ୍ତି ସେ ରେଭିନ୍ୟୁ କଲେକ୍ଟ କରୁଥିବା ରେଭିନ୍ୟୁର ଯୋଉ ଟୋଟାଲ ଆମାଉଣ୍ଟ ତାର ଏକ ଲାୟନ୍ ସେୟାର ଇଏ ଦଉଛି ତେଣୁ ଯେହେତୁ ଗୋଟେ ଲାୟନ୍ ସେୟାର ଦଉଛି ତେଣୁ ସମସ୍ତ ରାଜ୍ୟ ଖାଲି ଇଏ ରାଜ୍ୟ ନୁହଁ ଏମିତିକି ବିଜେପି ଶାସିତ ରାଜ୍ୟ ମଧ୍ୟ ସମସ୍ତେ ତା ଉପରେ ଗୋଟେ ତାଙ୍କର ବଡ଼ ସୋର୍ସ ଅଫ୍ ଇନକମ୍ ବୋଲି ଗ୍ରହଣ କରିଛନ୍ତି ଏବଂ ସେହି ଅନୁସାରେ ତାଙ୍କର ଅର୍ଥନୀତିକୁ ସେ ପରିଚାଳିତ କରୁଛନ୍ତି ଆଉ ଗୋଟିଏ ଖାଲି କହିବେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ଅନ୍ୟ ରାଜ୍ୟମାନଙ୍କ କଥା କୁହାଗଲା ବର୍ତ୍ତମାନ ସୁଦ୍ଧା 14 ରାଜ୍ୟ ବର୍ତ୍ତମାନ କମେଇ ସାରିଲେଣି ଆମେ ଦେଖିବା ମାତ୍ର 4 ରାଜ୍ୟ ଅଛନ୍ତି ଭାରତବର୍ଷରେ ଯେଉଁମାନେ 26%ରୁ ଅଧିକା ନେଉଛନ୍ତି ବିଜେପି ଶାସିତ ରାଜ୍ୟ କିନ୍ତୁ ଆଉ ଯୋଉ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ରହିଲେ ସେମାନେ ତ 24%ରୁ କମ୍ ନେଉଛନ୍ତି ନା ତେଣୁ କିଏ କମ୍ ନେଉଛି କିଏ ବେଶୀ ନେଉଛି ସିଏ ତାଙ୍କର ବ୍ୟକ୍ତିଗତ ବ୍ୟାପାର ସେମାନେ ତାକୁ ବୁଝିବେ କିନ୍ତୁ କଥା ହେଉଛି ଆମେ ଯଦି ଲୋକମାନଙ୍କ ପ୍ରତି ସମ୍ବେଦନଶୀଳ ଏଇ ରେଟ୍ଟା ବଢ଼ିବା ଦ୍ୱାରା ଯଦି ସାଧାରଣ କମନ୍ ମ୍ୟାନ୍ ସେ ଅସୁବିଧାରେ ଭୋଗୁଛି ତେଣୁ କେନ୍ଦ୍ର ସରକାର ଯେତେବେଳେ ଆଗେଇ ଆସିକିରି ତାଙ୍କର ଯୋଉ ଇନକମ୍ କରୁଥିଲେ ରେଭିନ୍ୟୁ କଲେକ୍ସନ୍ କରୁଥିଲେ ସେ ରେଭିନ୍ୟୁ ଯଦି କମ୍ କରିବା ପାଇଁ ସେ ଆଗେଇ ଆସିଛନ୍ତି ତେଣୁ ଆମେ ମଧ୍ୟ ସମ୍ବେଦନଶୀଳ ହେଇ ତାଙ୍କର ସେତିକି ରେସପଣ୍ଡ କରିବା ଉଚିତ ଏବଂ ଆମେ ମଧ୍ୟ କମେଇ ଦେବା ଉଚିତ ରାଜ୍ୟ ସରକାର ଏହା କରିବା ଉଚିତ ହେଇଥାନ୍ତା ପ୍ରଶାନ୍ତ ବାବୁ ଯେତେବେଳେ ତେଲ ଦର ବଢୁଛି ସେତେବେଳେ ବିଜୁ ଜନତା ଦଳ ରାଜରାସ୍ତକ ଆସୁଛି କେନ୍ଦ୍ର ବିରୋଧରେ ନାରା ଦେଉଛି ଏବଂ ଯେତେବେଳେ ତେଲ ଦର କମିଛି ସେ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତକ ଆସିଛି ସେ ମଧ୍ୟ ରାଜ୍ୟ ସରକାରଙ୍କ ଗୋଟେ ପ୍ରକାର ଚାପ ପକାଉଛି ପ୍ରଶ୍ନ ଉଠୁଛି ଯେ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିବ କି ରାଜ୍ୟ ସରକାର ପ୍ରକୃତରେ ତେଲ ଦର କମ୍ କରିବେ କି ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ରାଜ୍ୟବାସୀଙ୍କ ସ୍ୱାର୍ଥକତା ଚିନ୍ତା କରୁଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର କାହିଁକି କୁନ୍ଥୁକୁନ୍ଥୁ ହେଉଛନ୍ତି ତେଲ ଦର କମେଇବା ପାଇଁ ମେହୁଦେବୁ ଟିକେ ଆପଣ ଖାଲି ମନେ ପକାଇବା ପାଇଁ ଚାହିଁବେ ପ୍ରଥମେ ଆଜି ଏଇ ଯୋଉ ଗତକାଲି ଆମର ଯୋଉ 1.5 ଟଙ୍କା + ଟଙ୍କାଏ ଯୋଉ 2.5 ଟଙ୍କା କେନ୍ଦ୍ର ସରକାର ଘୋଷଣା କଲେ ଯୋଉ କମିବ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ ଏବଂ ସାରା ଦେଶବାସୀଙ୍କୁ ଯେଉଁମାନେ ବିଗତ ଦିନରେ କଂଗ୍ରେସ ଯୋଉ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିଲା ଏ ଯୋଉ ପେଟ୍ରୋଲ ଆଉ ଡିଜେଲର ଅହେତୁକ ଦର ବୃଦ୍ଧିକୁ ନେଇକି ତାର ପ୍ରତିଫଳନ ଆଜି ଆପଣ ଦେଖିଛନ୍ତି କିନ୍ତୁ ମୁଁ ଗୋଟିଏ ଜିନିଷ ବୁଝିପାରୁନି କେନ୍ଦ୍ର ସରକାର ଯୋଉ ବାଧ୍ୟ ହେଲେ ତେଲ ରେଟ୍ କମେଇବା ପାଇଁ ଆଚ୍ଛା 56 ଇଞ୍ଚର ଛାତି 2.5 ଟଙ୍କା ତେଲ କମିବ ହୃଦୟ ବି ବଡ଼ ହେବା ଦରକାର ଖାଲି ଛାତି ବଡ଼ ହେଲେ ହବନି ଆପଣଙ୍କର ଯଦି ହୃଦୟ ଥାନ୍ତା ଦେଶବାସୀଙ୍କ ପାଇଁ ଆପଣ 2014 ରୁ 2018 ଭିତରେ ମେନି ଟାଇମ୍ସ ଆପଣ ବଢ଼େଇଲେ ପେଟ୍ରୋଲ ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଚାଲିଲେ ଯେହେତୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଚାଲିଲେ କଣ୍ଟିନ୍ୟୁଅସ୍ଲି ତାକୁ ଦେଖି ଅନ୍ୟ ରାଜ୍ୟରେ ଅନ୍ୟ ଯୋଉ ଯେହେତୁ ଭ୍ୟାଟ୍ ଗୋଟେ ଷ୍ଟେଟ୍ ଟ୍ୟାକ୍ସ ରାଜ୍ୟ ସରକାରମାନେ ଦେଖିଲେ କେନ୍ଦ୍ର ସରକାର ଏକ୍ସାଇଜ୍ ବଢ଼ଉଛନ୍ତି ସେ ବି 8% ସେମାନେ ବି ତାଙ୍କର ଭ୍ୟାଟ୍ ବଢ଼େଇ ଚାଲିଲେ ଆଚ୍ଛା ଆଜିର ଦିନରେ ଆପଣ 1.5 ଟଙ୍କା ଏକ୍ସାଇଜ୍ କମେଇଲେ 1 ଟଙ୍କା କମେଇଲେ
ଯୋଉଟା ପେଟ୍ରୋଲ ବା ଅଏଲ କମ୍ପାନୀ ତାଙ୍କ ପ୍ରଫିଟ୍ରୁ ସେ ଗୋଟେ ଟଙ୍କା ଆଡଜଷ୍ଟ କରିବେ, ଇଏ ହେଲା 2.5 ଟଙ୍କା। ଏ 2.5 ଟଙ୍କାକୁ ନେଇକରି ବିଜେପି ବାଲା ଯୋଉ ଉତ୍ଫୁଲ୍ଲିତ, ମତେ ଲାଗୁଛି ସତେ ଯେମିତି 22.50 ଟଙ୍କା କମିଯାଇଛି। ଆଚ୍ଛା, ବର୍ତ୍ତମାନ ଆସିବା ଷ୍ଟେଟ୍କୁ। ଆଜ୍ଞା, ଷ୍ଟେଟ୍ରେ ଆପଣଙ୍କର ଆଗରୁ ଭ୍ୟାଟ୍ ଅନ୍ ପେଟ୍ରୋଲ ଆଣ୍ଡ ଡିଜେଲ ପ୍ରାଇସ୍ କମ୍ ଥିଲା, ଇଏ ଯେତେବେଳେ ଦେଖିଲେ କେନ୍ଦ୍ରରେ ବିଜେପି ସରକାର ବଢ଼ୁଛି, ଇଏ ବି ତା ସହିତ କମ୍ପିଟ୍ କରିବା ପାଇଁ ଇଏ ବି ବଢ଼ାଇ ଦେଲେ 26% ନେଇ ଆସିଲେ। ବର୍ତ୍ତମାନ ଯଦି ଓଡ଼ିଶାବାସୀଙ୍କ ପାଇଁ ବିଜେଡି ସରକାର ଚିନ୍ତିତ, ନିଶ୍ଚିତ ଭାବରେ ସିଏ ତାଙ୍କର ଭ୍ୟାଟ୍ କମ୍ କରିବା ଉଚିତ। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଏଇଠି କହିବି, ଯୋଉ ମେକାନିଜିମ୍ ଆମର କାମ କରୁଛି, ଯୋଉ ପେଟ୍ରୋଲ ଆଉ ଡିଜେଲକୁ ଆମେ କହିଲେ ଯେ ଏଇଟା ହେଉଛି ବର୍ତ୍ତମାନ ମାର୍କେଟ ଓରିଏଣ୍ଟେଡ୍ ମେକାନିଜିମ୍, ସରକାରଙ୍କର ଏହା ଉପରେ କିଛି କଣ୍ଟ୍ରୋଲ ନାହିଁ, ମାର୍କେଟ ଆକୁ ଡିସାଇଡ୍ କରିବ ଯେ ପ୍ରାଇସ୍ କେତେ। ଆଜିର ଦିନରେ କର୍ଣ୍ଣାଟକ ଇଲେକ୍ସନ ଆଗରୁ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ିଥିଲା, କିନ୍ତୁ ଯେହେତୁ କର୍ଣ୍ଣାଟକ ଇଲେକ୍ସନ ଆଗରେ ଥିଲା ସେତେବେଳେ କେନ୍ଦ୍ର ସରକାର ତାଙ୍କର ପ୍ରାଇସ୍ ବଢ଼ାଇ ନଥିଲେ। କିନ୍ତୁ ଯେମିତି କର୍ଣ୍ଣାଟକ ଇଲେକ୍ସନ ସରିଲା, ଆପଣଙ୍କର ମନେ ଥିବ 2 ଟଙ୍କା କେତେ 85 ପଇସା ନା 22 ପଇସା ଆରାଉଣ୍ଡ 3 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଯାଇଥିଲା। ଆଚ୍ଛା, ଯଦି ଆପଣଙ୍କର ସେଇ ମେକାନିଜିମ୍ କାମ କରୁଛି ଯେ ଇଲେକ୍ସନ ଥିଲେ ଆମେ ପେଟ୍ରୋଲ ରେଟ୍ ବଢ଼େଇ ପାରିବା ନାହିଁ, ତାକୁ କଣ୍ଟ୍ରୋଲ କରିପାରିବା, ତ ଇଲେକ୍ସନ ଯେତେବେଳେ ନାହିଁ ସେତେବେଳେ ତାକୁ ରିଡ୍ୟୁସ୍ କରିବାର କ'ଣ ଅସୁବିଧା ଅଛି? ଆଚ୍ଛା, ଆପଣଙ୍କର ଯେତେବେଳେ ଡକ୍ଟର ମନମୋହନ ସିଂହ ସରକାର ଛାଡ଼ିକି ଯାଇଥିଲେ 2014 ମସିହାରେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଇଣ୍ଟରନ୍ୟାସନାଲ ଯୋଉ ରେଟ୍ ଆମେ କହୁଛେ, ଯୋଉ ବ୍ୟାରେଲ ପିଛା $120 ଯାଇକି ଥିଲା। ଦେଢ଼ଲକ୍ଷ କୋଟି ଟଙ୍କା ଇସ୍ୟୁ ହୋଇଥିଲା। ଏବଂ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଗତକାଲି ଗୋଟେ ଚ୍ୟାନେଲରେ ଜଣେ ପ୍ରବକ୍ତା କହୁଥିଲେ ଯେ 2 ଲକ୍ଷ କୋଟି, ଧର୍ମେନ୍ଦ୍ର ପ୍ରଧାନ ବି ଆମର ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ବି କହିଛନ୍ତି 2 ଲକ୍ଷ କୋଟି ଆମେ ସୁଧ ସୁଝିଦେଲୁ। ମୁଁ ଆପଣଙ୍କୁ ତାର ତଥ୍ୟ ଦେବା ପାଇଁ ଚାହେଁ, ନିଶ୍ଚିତ ମୁଁ ଜାଣିଛି ସେ ବାବଦରେ ତଥ୍ୟ ମଧ୍ୟ ଅଛି ମୋ ପାଖରେ। ଆପଣଙ୍କର ଆଜିର ଦିନରେ କେନ୍ଦ୍ର ସରକାର 3,500 କୋଟି ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ସୁଝିଛନ୍ତି। ଯୋଡ଼ିଏ ଅଏଲ ବଣ୍ଡ ମାଚ୍ୟୁରିଟି ହୋଇଛି 44,000-40,500 କୋଟି ଟଙ୍କା ଇଣ୍ଟରେଷ୍ଟ ବାବଦରେ ଯାଇଛି, ଟୋଟାଲ ହେଉଛି 44,000 କ୍ରୋର। ବାକି ଯୋଉ ଅଏଲ ବଣ୍ଡ ଅଛି ସେ ମାଚ୍ୟୁରିଟି ହେବ ଆପଣଙ୍କର 2018-2021 ଭିତରେ, 2021 ପରେ ମାଚ୍ୟୁରିଟି ହେବ। ତ ବର୍ତ୍ତମାନ କୋଉଠୁ 2 ଲକ୍ଷ କୋଟି ଟଙ୍କାର ସେ ସୁଝିଦେଲେ ଅଏଲ ବଣ୍ଡକୁ? ଆଉ ଏଇଟା ଖାଲି ଆଜିର ଗଭର୍ଣ୍ଣମେଣ୍ଟ ନୁହେଁ, ଯିଏ ସରକାରକୁ ଆସନ୍ତି ସେମାନେ ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ବଣ୍ଡ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ସେମାନେ ଇସ୍ୟୁ କରନ୍ତି, ଆଉ ଏଇଟା ଲଙ୍ଗ ଟର୍ମ ସିକ୍ୟୁରିଟିଜ ହିସାବରେ ଯାଏ। ଏକଥା ବିଲକୁଲ ମିଛ ଯେ 2 ଲକ୍ଷ କୋଟି ଟଙ୍କା ଆମେ ସୁଝିଦେଲୁ। ଆଚ୍ଛା, ବର୍ତ୍ତମାନ ଆସିବା ଆପଣଙ୍କର ଏଇ ଯୋଉ ତେଲର ପ୍ରାଇସ୍ ମେକାନିଜିମକୁ, ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଥିଲା $120-130 ସେତେବେଳେ ମନମୋହନ ସିଂହ ତାକୁ 63 ଟଙ୍କାରୁ ଅଧିକ ଉପରକୁ ଯିବାକୁ ଦେଇନଥିଲେ। ଆଜିର ଦିନରେ ଆପଣଙ୍କର ବ୍ୟାରେଲ ହେଉଛି $63-74, ଆପଣଙ୍କର ପ୍ରାଇସ୍ ଯାଇକି 85 ମହାରାଷ୍ଟ୍ର ଭଳି ଷ୍ଟେଟ୍ରେ 90 ଟଙ୍କାରେ ପହଞ୍ଚିଲାଣି। ଆପଣଙ୍କର କୋଉ ମେକାନିଜିମ ଏଠି କାମ? ଠିକ ଅଛି, ମୁଁ ଟିକେ ଅଟକଉଛି, ଗୋଟେ ଛୋଟ ବ୍ରେକ୍ ନଉଛି। ବ୍ରେକ୍ ପରେ ନିଶ୍ଚିତ ଭାବରେ ପ୍ରଫେସର ମଲ୍ଲିକଙ୍କଠାରୁ ଜାଣିଲୁ କୁ ନେଇ ରାଜନୀତି କରୁଥିଲା ବିଜେଡି, ବର୍ତ୍ତମାନ ବିଜେଡି ଆଉ ତେଲକୁ ନେଇ କେମିତି ରାଜନୀତି କରିବ? ଦେଖନ୍ତୁ, ତେଲକୁ ନେଇକି ରାଜନୀତି ହେଇନି। ଆଚ୍ଛା, ଏଠି ପୂର୍ଣ୍ଣବାବୁ କହିଲେ ସମ୍ବେଦନଶୀଳତା କଥା, ଇଏ ଏତେ ଦିନ ପର୍ଯ୍ୟନ୍ତ ଶୋଇଥିଲେ ସମ୍ବେଦନଶୀଳ ହେଇପାରୁନଥିଲା, ହଠାତ୍ କାଲି 1.5 ଟଙ୍କା କମେଇ ଦେଇକି ଏତେ ସମ୍ବେଦନଶୀଳ ହେଇଗଲେ, ସେ ରାଜ୍ୟ ସରକାରଙ୍କୁ ମାନେ ଦୋଷ ଦଉଛନ୍ତି ଯେ ସମ୍ବେଦନଶୀଳ ନୁହନ୍ତି। ଅତ୍ୟନ୍ତ ମୁଁ ପ୍ରଥମରୁ ଯୋଉ କଥା କହିଥିଲି ଏବେ ମଧ୍ୟ ସେ କଥା କହୁଛି, ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଓଡ଼ିଶାର ଲୋକ ଦେଖୁଛନ୍ତି, ଇଏ ଏତେ ଦିନ ଶୋଇଲା ପରେ ଗତକାଲି 1.5 ଟଙ୍କା କମେଇ ଦେଇକି ଆଜି ରାସ୍ତାକୁ ବାହାରି ଆସୁଛନ୍ତି, କଣ ନା ଆମେ ସମ୍ବେଦନଶୀଳ। ଇଏ ସମ୍ବେଦନଶୀଳତା ଯାଇଥିଲା କୁଆଡେ? ଆଉ ତା ଛଡା ରାଜ୍ୟ ସରକାର ମନା କରିଛନ୍ତି କି? ରାଜ୍ୟ ସରକାର ଅନୁଧ୍ୟାନ କରିଛନ୍ତି, ଆମେ କଣ ଠିକା ନେଇଛୁ ଯେ କାଲି ଆପଣ ସାଙ୍ଗେ ସାଙ୍ଗେ କଲେ, ଆପଣ ଅନୁରୋଧ ମାନେ କହିଦେଲେ ଏମିତି ଆମେ ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ? ଆମେ ପୁଣି ଯୋଉ ଗୋଟେ ସରକାର ଚାଲିଛି, ସରକାର ପୁଣି ଚିନ୍ତା କରିବ, ପୁଣି ତାର ସବୁ ମାନେ ତାର ଡିପାର୍ଟମେଣ୍ଟ ସହିତ ଆଲୋଚନା କଲା ପରେ ଏଇ ଡିସିସନ ନିଆଯିବ। ଆକୁ ନେଇକି ତାକୁ ଗୋଟେ ରାଜନୀତି କରୁଛି କିଏ? ଏଇଠୁ ଜଣା ପଡୁଛି ଗତକାଲି 1.5 ଟଙ୍କା କମେଇଲେ, କାହିଁକି କମେଇଲେ ସେ କଥା ବି ଜାଣିଥିଲେ, ପ୍ରଫେସର ମଲ୍ଲିକ ନିର୍ବାଚନ ଏବେ ରହିଛି। ଶୁଣନ୍ତୁ, ଆମେ ଏକଥା ଲୋକମାନଙ୍କ ଉପରେ ଛାଡି ଦଉଛୁ, ଠିକ ଅଛି? ଲୋକମାନେ ହଉଛନ୍ତି ଆମର ବେଷ୍ଟ ଜଜ୍, ସେମାନେ ବିଚାର କରନ୍ତୁ କିଏ ସେ ସମ୍ବେଦନଶୀଳ, କିଏ ସମ୍ବେଦନଶୀଳ ନୁହେଁ, ଏବଂ ଯେତିକି ଟଙ୍କା ଆଦାୟ ହଉଛି ସେ ଟଙ୍କାରୁ କିଏ ଲାୟନ୍ ସେୟାର ନଉଛି,
ये कथा आमे तो बर्तमान दावी करूछु प्रत्येक फिलिंग स्टेशन रे जोठे आमे तेल पकोउछे से जगह रे आमे जेमती गोटे पदार्थ किणिला बेले जेकोन सोटे कमोडिटी किणुछे से जगह रे कोन रहउछि तार मिनिमम तार जो मैन्युफैक्चरिंग प्राइस रहउछि तादर टैक्स भी लिखाउछि सेमते राज्य केते नउछि एवं केन्द्र केते नउछि से अनि कि लिखाई रहउ हमर सटा दाबी सेटा हेले ठीक बुझिबे भारतीय जनसाधारण केते प्रकृत रे केते पाउछि सेटा हवा उचित सेटा न हवा पर्यंत ये माने बिजेडी हो बा जो माने एई भलिया भाबे वितंडा जुक्ति करुछन्ते से माने उचित शिक्षा पाए वर्तमान म आसुछि कांग्रेस प्रतिनिधि जहा कहउथिले जे मनमोहन सिंह के बेले 240,000 260,000 कोटी टंका 240,000 कोटी टंका प्रति वर्ष 200,000 कोटी टंका 180,000 कोटी टंका एई भलिया भाबे गोटे गोटे वर्ष प्रत्येक वर्ष रे एई भलिया भाबे दिया जाउथिला सब्सिडी से सब्सिडीटा कोड जाउथिला से सबटा डायरेक्ट एक्सचेकर जाउथिला गवर्नमेंट एक्सचेकर सब्सिडी एक दुई रे इराक ठार जो तेल आनी इराक ठार बाकी तेल आनी से जो कथा कही केवल कही सुझीचु से बाकी जो तेल आनुला से तेल के सुझा गला कथा हिसाब का द्वितीय कथा तृतीय कथा वर्तमान जो ईरान उपर ईरान रु आम 45% तल केवल दान करूलु इराक रु ये ईरान रु ईरान उपर वर्तमान जो प्रतिबंध लगी तेणु आम जी आसवा कथा गल्फ कंट्री जो सेक तेल आसीपना तेणु से तेल कमिले हम ना तेल आसवा दरकार तेल जेहेतु से परिमाण आसीपना तेणु दर बढ़ा छड़ा इंटरनेशनल मार्केट रे अमेरिका चीन रो जो लगी ट्रेड वार लगी से ट्रेड वार जो विपुल परिमाण आमे वर्तमान क्षतिग्रस्त हो डॉलर एवं रूपी जो एक्सचेंज से टंकार अवमूल्यन घटू टंकार अवमूल्यन घटिया एटा गोटे आमर कंट्रोल लेबल जिन नुहे एटा हूँ गोटे केते गुड़े आंतर्जातिक स्तर प्रभाव अच्छी जहाँ को आपन चाहिले मध्य कंट्रोल कर पारिबे प्रोफेसर मल्लिक साधारण लोकटी सीधा बुझिबे जानी से मु कहली से प्रथम रु कहली प्रोफेसर मल्लिक राज्य सरकार बर्तमान तेल रेट कमेया उचित कि नहीं निश्चित उचित ता सहित मुझे क्या पूर्ण भाई कथ कह चाहिए ईरान सहित कहले प्रोब्लेम अच्छी आनी पार ना जी आने कथा भूल कथ जदि आम देश आमे जो भारत जो तेल बाहर को सेल करुछ पेट्रोल और डीजल जो फॉरेन कंट्री को सेल करुछ तार रेट मु आपन कहउछि आमर पेट्रोल आज का डेट रे सेल करुछ 34 टंका पर लीटर डीजल सेल करुछ 37 रुपीस पर लीटर इंडिया सेल करुछ फॉरेन कंट्री को जदि आम पाखे सफिशिएंट आसुनी आमे पुनी फॉरेन कंट्री को सेल करुछ एई प्राइस रे 34 टंका पर लीटर पेट्रोल और 37 रुपीस पर लीटर डीजल हाउ इज इट पॉसिबल या बिल्कुल नहीं बाकी कहला से जो ऑयल बॉन्ड बता कोटी से ये है ना मु आपन कहला समय ना ना समय रखी सर ना बिल्कुल नहीं एटा होची ऑयल बॉन्ड कथा कहले ऑयल बॉन्ड होची करछंती ऑयल बॉन्ड होची लागे पड़ोसी राज्य से जुक्ति कर लखे 30,000 कोटी ऑयल बॉन्ड होई थिले फॉरेन माने के लखे 30,000 कोटी फॉरेन सब के होस्तिले देश बाहर देश के फॉरेन कंट्रीज के आमो देश अरे फॉरेन कंट्रीज चीन नो फॉरेन कंट्रीज ये ना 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 फॉरेन मलेशिया को अपना सेल करछंती फॉरेन कंट्रीज से जो चुक्ति से चुक्ति बर्तमान ओहरी पार्बुन से पैसा देवा बाध्य टैक्स सब लगी ना ये जो टैक्स समय ना मैडम तेल दर कम उचित कि नहीं हाँ कि नहीं कहु राज्य सरकार कमे उचित कि नहीं हाँ कि नहीं हाँ कि नहीं हाँ रे समय नहीं
तेल दर कमिबा उचित राज्य सरकार ए बिषयरे विचार करथि जहां सिचुएशन देखिकि निष्पत्ति नेबे प्रोफेसर मलिक हां कि नै जेतबेले भारत सरकार कमेले राज्य सरकार मध्ये कमिबा उचित भारत सरकार न संगे कोन अनुबंध भारत सरकार प्रशांत मध्ये से कथा कहि सारजन जे कमिबा उचित तेनु निश्चित पर आमे मध्ये तथ्य पई तेल रेट आमे आशा करबा जे राज्य सरकार विचार करछन्ति विचार विमर्श कला पर निष्पत्ति नेबे जेहेतु राज्य सरकार सबबेले राज्यवासीकर स्वार्थकता चिंता करथि बा राज्यवासीक स्वार्थ को गुरुत्व दियंति त निश्चित भाबरे तेल दर जेत कमिया कथा आम से आशा करवा राज्य सरकार राज्यवासी स्वार्थ को गुरुत्व देते बहुत बहुत धन्यवाद आपन आसिले आपन मत रखिले समय शेष होइछि 9 पीएम प्राइम टाइम को रखुछु नमस्कार। Associate sponsor.